ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025 ସନ 2025 ମସିହାର ଜାନୁଆରୀ ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ବିଛା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବିଛା ରାଶି, ନିଶ୍ଚିତ ରୂପରେ ଆମେ ଶୁଣ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା ରାଶି, ନିଶ୍ଚିତ ରୂପରେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏବଂ ନୂତନ ବର୍ଷ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କ'ଣ ଶୁଭ ଫଳ ପ୍ରଦାନ କରିବ? ଧନର ଆଗମନ ଦେଖାଦେଉଛି, ଅର୍ଥନୈତିକ କ୍ଷେତ୍ରରେ ସଫଳତା ମିଳିବ, ଧନର ଆଦାନ ପ୍ରଦାନକୁ ନେଇ ସନ୍ତୁଷ୍ଟି ରହିବେ, କୁଟୁମ୍ବରେ ମଧ୍ୟ ସୁଖ ଦେଖାଦେବ, ସୌଭାଗ୍ୟ ପ୍ରାପ୍ତି ହେବ। କାରଣ ଦ୍ୱିତୀୟ ଭାବରେ ଅଛନ୍ତି କିଏ ନା ସୂର୍ଯ୍ୟ ଦେବତା। 14 ଜାନୁଆରୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ, ତତ୍ପଶ୍ଚାତ ମକର ଘରକୁ ଆଗମନ କରିବେ। ତାହେଲେ ସୌଭାଗ୍ୟ ପ୍ରାପ୍ତି ଅଛି ଏବଂ ନୂତନ କର୍ମକ୍ଷେତ୍ର ପ୍ରାରମ୍ଭ ମଧ୍ୟ କରିପାରିବେ। ଯଦି ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି କିଛି ବେପାର ବାଣିଜ୍ୟ କରିବା ବା କୌଣସି ନୂତନ ଜବ୍ରେ ଜଏନିଂ କରିବା, ତାହେଲେ ନିଶ୍ଚିତ ରୂପରେ ଆପଣ କରିପାରିବେ। ବା କୌଣସି ବେପାର ବାଣିଜ୍ୟ ଆପଣ କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚାହେ ଗୃହ ନିର୍ମାଣ ହଉ, ଚାହେ କୌଣସି ବି କାର୍ଯ୍ୟ ହଉ, ପ୍ଲାନିଂ ମଧ୍ୟ କରିପାରିବେ। ଯଦି ନ କରିପାରୁଛନ୍ତି ପ୍ଲାନିଂ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରତା ସହିତ ସୁସମ୍ବନ୍ଧ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ତର୍କ ବିତର୍କ କରୁଛି, ଆପଣ ଯେତେ ସାଇଲେନ୍ସ ରହିବେ ଏବଂ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟଥା କୌଣସି ପ୍ରସ୍ତାବକୁ ଆଗକୁ ବଢ଼ାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ନା କିଛି ରାସ୍ତା ମିଳିଯିବ, ମନୋକାମନାରେ ପୂର୍ତ୍ତି ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥିନିମିତ୍ତ ବାଣୀ, ବ୍ୟବହାର, କର୍ମ ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ଯଥେଷ୍ଟ ଠିକଠାକ ରହିବ, କିଛି ଅସୁବିଧା ରହିବ ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଟିକେ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମାତା ପିତା ଘର ଭିତରେ ଯେଉଁ ଗୁରୁଜନ ବ୍ୟକ୍ତି ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କର୍ମ କରିବାନି ଖାଲି ଭାଗ୍ୟକୁ ଆଶା କରିବା କେବେ ସଫଳତା ହେବା ନାହିଁ। ଗ୍ରହ କହୁଛି ମୁଁ ଦବାକୁ ରେଡି ଅଛି, ବସ୍ ଆପଣ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।